ଆଉ ସବୁର ପରିବର୍ତ୍ତନ ହେଇ ଚାଲିଛି। ତା ଛଡ଼ା ସେମାନେ ଭଲ ପାଉଛନ୍ତି, ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆମର ଅନୁବାଦ କରିବାର କ'ଣ ଅଛି? ନମସ୍କାର ବୋଉ ସାର। ଆସ ଭିତରକୁ ଆସ, କ'ଣ ଆଉ ସବୁ ଭଲ ତ? ହଁ ବୋଉ ସାର, ସବୁ ଭଲ। ଆଉ ଜଗନ୍ନାଥର ଅବସ୍ଥା କେମିତି ଅଛି? ଜଗନ୍ନାଥ ଭଲ ହେଇଗଲାଣି ବୋଉ ସାର। ମଉସା, ମୁଁ କ'ଣ କହୁଥିଲି କି ଆପଣଙ୍କ ଘରକୁ ମୁଁ ଗୋଟେ ପ୍ରସ୍ତାବ ନେଇ ଆସିଥିଲି ମଉସା। ପ୍ରସ୍ତାବ? ହଁ ମଉସା, ମୁଁ ମୋ ଭଉଣୀ କୁନି ସହିତ ଆପଣଙ୍କ ପୁଅ କିଶୋରଙ୍କ ବାହାଘର ବିଷୟରେ ନେଇ ପ୍ରସ୍ତାବ ନେଇ ଆସିଥିଲି। ମୁଁ ମାନୁଛି ମାଉଛି, ମୁଁ ଟିକେ ଗରିବ ଲୋକ ମାଉଛି, ପଥର ଭାଙ୍ଗି ମାଉଛି, ସତ କହୁଛି ମାଉଛି, ମୁଁ ସିନା ଆପଣଙ୍କୁ କିଛି ଦେଇପାରିବି।